ନମସ୍କାର, ମୁଁ ଭବାନୀ। ତେବେ ଆମେ ସାଧାରଣ ମଣିଷ ଜୀବନରେ ବିଭିନ୍ନ ଯେଉଁ ଘରେ ବ୍ୟବହାର କରୁଛନ୍ତି ଜିନିଷ, ତାକୁ ବ୍ୟବହାର କରିବା ପରେ ଫିଙ୍ଗି ଦେଉଛନ୍ତି, ଯାହାଫଳରେ କି ପରିବେଶ ପ୍ରଦୂଷଣ ହେଉଛି। ଉଦାହରଣ ନେଇପାରିବା ପ୍ଲାଷ୍ଟିକ୍ ହେଉ। ପ୍ଲାଷ୍ଟିକ୍ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ଘରକୁ ଯେଉଁ ଜିନିଷ ସବୁ ଆସୁଛି ପ୍ଲାଷ୍ଟିକ୍ ଦ୍ୱାରା ଆସୁଛି, ତାକୁ କିନ୍ତୁ ଆମେ ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଉଛୁ। କିନ୍ତୁ ସେଇ ପ୍ଲାଷ୍ଟିକ୍ ଦ୍ୱାରା ଯେ ଘରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇପାରିବ, ବିଭିନ୍ନ ତା ସହିତ ପରିବେଶ ମଧ୍ୟ ପ୍ରଦୂଷଣ ରୋକାଯାଇପାରିବ, ତାକୁ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ବର୍ତ୍ତମାନ ପାଲଟିଛନ୍ତି, ଯିଏକି ହେଉଛନ୍ତି ହରିଚନ୍ଦନପୁର ଅଞ୍ଚଳର ସୋନାଲି ଗୁପ୍ତା, ଯିଏକି ଯେଉଁ ପ୍ଲାଷ୍ଟିକ୍ ସାମଗ୍ରୀ ଆମେ ଯେଉଁ ବାହାରେ ଫିଙ୍ଗି ଦେଉଛୁ ଆଉ ବିଭିନ୍ନ ଯେଉଁ ଅଦରକାରୀ ପଦାର୍ଥ ଦ୍ୱାରା ଘରର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିପାରିଛନ୍ତି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ କେଉଁଠୁ ପ୍ରେରିତ ହେଲେ ଆଉ କେମିତି ଏସବୁ କାର୍ଯ୍ୟ କରନ୍ତି। ଆମ ସହିତ ସେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଏଇ ଯେଉଁ ଗୋଟେ ପଟେ ଆପଣ ଲୋକମାନେ, ସାଧାରଣ ଲୋକମାନେ ବିଭିନ୍ନ ଯେଉଁ ଅଦରକାରୀ ଜିନିଷକୁ ବାହାରେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେଇ ଅଦରକାରୀ ଜିନିଷରୁ ଆପଣ ବହୁତ ସୁନ୍ଦର ସୁନ୍ଦର ଘର ସୌନ୍ଦର୍ଯ୍ୟକରଣ ପାଇଁ ଜିନିଷ ତିଆରି କରିକି ନିଜର ଘର ପରିବେଶର ସୌନ୍ଦର୍ଯ୍ୟ ବଢ଼େଇ ପାରିଛନ୍ତି, କ'ଣ କହିବେ, କେଉଁଠୁ ପ୍ରେରିତ ହେଲେ? ଆମେ ହଜବେଣ୍ଡ ବାହାରେ ସର୍ଭିସ୍ କରୁଥିଲେ, ଆମେ ବାହାରେ ରହୁଥିଲୁ। ତ ସେ ବାହାରେ ବହୁତ ଜାଗା ଆମେ ବୁଲିଛୁ। ବୁଲିବା ସମୟରେ ବହୁତ ଜାଗାରେ ଦେଖେ ବହୁତ ସୁନ୍ଦର ସୁନ୍ଦର ଜିନିଷ, ସମସ୍ତେ କେତେ ସୁନ୍ଦର କରିଛନ୍ତି ଛୋଟ ଛୋଟ ଜିନିଷରେ। ଇଏରେ ଚଣ୍ଡିଗଡ଼ରେ ବି ବୁଲିଛୁ, ସେ ୱେଷ୍ଟ ଜିନିଷରେ କେତେ ସୁନ୍ଦର କରିଛନ୍ତି। ସେ ଦେଖିକିରି ଆମେ ଏତେ ବଡ଼ ତ କିଛି କରିପାରିବା ନାହିଁ, କିନ୍ତୁ ଆମେ ସେତେବେଳେ ମନେ ହୁଏ ଯେ ଛୋଟ ଜିନିଷରେ ବି ଆମେ ଘରକୁ ବି ସୁନ୍ଦର କରିକି ରଖିପାରିବା। ତାପରେ ଯେତେବେଳେ ଏଠି ଘର ହେଲା, ଆମେ ଘରେ ଆସିଲୁ, ଘର କରିକି ଏଠି ଆମେ ରହିଲୁ, ସେତେବେଳେ ବି ମୁଁ ବେଶୀ ଜିନିଷ, ମୁଁ ସବୁ ଜିନିଷ ମୁଁ ପକାଏ ନା, ବହୁତ ଜିନିଷ ମୁଁ ଷ୍ଟୋର୍ କରିକି ରଖେ। ଭାବେ ଯେ ଏଇ ଜିନିଷରେ ବି କିଛି କରିପାରିବୁ, ପ୍ଲାଷ୍ଟିକ୍ ଜିନିଷ କାହିଁକି ଆମେ ପକାଇବୁ ବାହାର, କାହିଁକି ଆମର ଖରାପ ଲାଗିବ, ଇଏ କରିବ। ସେଥିପାଇଁ ପ୍ଲାଷ୍ଟିକ୍ ସବୁ ମୁଁ ରଖିଦିଏ। ତାପରେ ଧୀରେ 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 ଟିକେ ଭାବିକିରି, ଟିକେ ଦେଖିକିରି, ଜିନିଷ ଦେଖିକିରି, ନା ଏଇଟାରେ ଗଛ ଲଗେଇଲେ ଭଲ ହେବ, କି ଗୋଟେ ଛୋଟ ଜିନିଷରେ ବି ଗୋଟେ ଗୋଟେ ପଥର ରଖିଦେଲେ ବି ସେଇଟା ବି ଭଲ ଲାଗିବ। ସେ ଧୀରେ ଧୀରେ ସେମିତି କରିକି ମୁଁ ଏସବୁ ପ୍ଲାଷ୍ଟିକ୍ ଯାହା ଫିଙ୍ଗିଦେବା ଜିନିଷ, ମୁଁ ଧୀରେ ଧୀରେ ଟିକେ ରଙ୍ଗ, ବେଶୀ ଖର୍ଚ୍ଚ ମୁଁ କରେ ନା, ରଙ୍ଗ ଟିକେ ରଙ୍ଗ ଦରକାର, ସେ ରଙ୍ଗ ଦେଇକିରି ଛୋଟ ଛୋଟ ଗଛ ସେସବୁ ଲଗେଇକିରି ମୁଁ ମୋର ଏଇସବୁ ଘର ମୁଁ ସୁନ୍ଦର କରିକି ରଖିଛି। ଆଉ ମୋତେ ବି ଭଲ ଲାଗେ, ଗୋଟେ ଘରେ ରହିବାକୁ ବି ଭଲ ଲାଗେ। ମୁଁ ଗୋଟେ ଗୃହିଣୀ, ଆର୍ ଏଥିପାଇଁ ମୋର ହଜବେଣ୍ଡ ତ ବହୁତ ସାହାଯ୍ୟ କରନ୍ତି, ଆର୍ ଆମ ପରିବାର ବି ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ସାହାଯ୍ୟ କରନ୍ତି ଆମକୁ। ନିଶ୍ଚିତ ଭାବେ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ଆପଣ କୌଣସି ଜିନିଷକୁ ଅଦରକାରୀ ଭାବନ୍ତିନି, ଫିଙ୍ଗନ୍ତିନି, ନିଜେ ସାଉତିକି ତାକୁ ଗୋଟେ ନୂଆ ରୂପ ଦେଇକି ଗୋଟେ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି। ତେବେ ଗୋଟେ ଏଇଟା ଗୋଟେ ଉଦାହରଣ ଆମ ସମାଜ ପାଇଁ ନିହାତି ଭାବେ ରହିବ ଯେ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ା ବାହାରେ ପକାଇବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ସେଟାକୁ ଆପଣ ନିଜେ ବ୍ୟବହାର କରିକି ଘରର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରୁଛନ୍ତି। ଆପଣ କେତେ ସମୟ ମ୍ୟାଡ଼ାମ୍ ଏଇ କାର୍ଯ୍ୟ କରିଥାନ୍ତି, ନା ଗୋଟେ ଆପଣଙ୍କର ଆଗରୁ ଆପଣ କରି ଆସୁଥିଲେ, ଏବେ କେତେ ସମୟ ଟାଇମ୍ ଦିଅନ୍ତି ଏସବୁ ଜିନିଷ କରିବା ପାଇଁ, କ'ଣ କହିବେ ସାର୍? ଏଇ ବେଶୀ ସମୟ ତ ନାହିଁ, ଅଳ୍ପ ସମୟରେ ସବୁଦିନ ଅଳ୍ପ ଅଳ୍ପ ଟିକେ ଟିକେ ସମୟ ନେଇକରି ଆମେ ଏସବୁ କାମ କରେ। ଘର କାମ ବି ବହୁତ ରୁହେ, ସେସବୁ କାମ ସାରିକିରି ଯେତେବେଳେ ଟିକେ ସମୟ ପାଏ ମୁଁ, ସେତେବେଳେ ମୁଁ ବସିକିରି ଏସବୁ କାମ କରେ। 4ଟା ବେଳେ ଚା ପିଇବା ସମୟରେ କି ଯାହା ଯେତେବେଳେ ବି ସମୟ ମିଳେ। ବେଶୀ ସମୟର ଦରକାର ନାହିଁ, ବେଶୀ ଖର୍ଚ୍ଚର ଦରକାର ନାହିଁ, କିଛି ନାହିଁ। ଏଇ ଏଇ ନେଇକରି ମୋତେ ମନଟା ବି ଭଲ ଲାଗେ। ମୁଁ ଭାବିବି ଏମିତି ଯେଉଁମାନେ ସବୁ କାମ କରିବେ, ମନ ବି ଭଲ ଲାଗିବ, ପିଲାମାନେ ବି ଶିଖିବେ। ମୁଁ ଚାହେଁ ଯେ ସମସ୍ତେ ଦେଖିକିରି ସବୁ ମାନେ ଶିଖନ୍ତୁ କି ଏସବୁ କାମ କରିକି ନିଜ ଘରକୁ ବି ସମସ୍ତେ ଏମିତି ସଜେଇକିରି ରଖନ୍ତୁ। ମୁଁ ଏଇଟା ମୋ ସମସ୍ତ ପାଖରେ ଗୋଟେ ପ୍ରାର୍ଥନା ଗୋଟେ। ନିହାତି ଭାବରେ ଇଏ ଶୁଣୁଥିଲେ ସୋନାଲି ଗୁପ୍ତା, ଯିଏକି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ନିହାତି ଭାବେ, ଆଉ ସମାଜକୁ ମଧ୍ୟ ଏଇ ବାର୍ତ୍ତା ଦେଉଛନ୍ତି, ଆମେ ଯେଉଁ ଅଦରକାରୀ ପଦାର୍ଥ ଫିଙ୍ଗି ଦେଉଛୁ ତାକୁ ନ ଫିଙ୍ଗି ତାକୁ କିପରି ଆମେ ୟୁଟିଲାଇଜ୍ କରିପାରିବା ଆଉ ଏଇଭଳି ସୌନ୍ଦର୍ଯ୍ୟକରଣ କରିକି ନିଜର ଘର ଓ ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବା। ନିହାତି ଭାବେ ସେ ଜଣେ ଆମ ପାଇଁ ପ୍ରେରଣା।